ଆଗକୁ ଆମର ବାସନ୍ତିକ ଦଶହରା ଆସୁଛି, ସେଥିପାଇଁ ଆମର କିଛି ଭାଇ ଭଉଣୀମାନେ ନବରାତ୍ର ପାଳନ କରନ୍ତି, ଆଉ ମୁଁ ଆଜି ସେଇ ଭାଇ ଭଉଣୀମାନଙ୍କ ପାଇଁ ନବରାତ୍ର ସ୍ପେଶାଲ ଗୋଟେ ରେସିପି ଆଣିଛି, ଯେଉଁଟାକି ଆପଣ ବ୍ରତ ସମୟରେ ଖାଇପାରିବେ, ବହୁତ ଟେଷ୍ଟି, ତା ଛଡ଼ା ହେଲ୍ଦି ମଧ୍ୟ ରହିବ। ଏଇଠି ମୁଁ ଆଜି ସାବୁଦାନାରେ ବରା ବନେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ ଆଉ ଟେଷ୍ଟି ମଧ୍ୟ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମଳା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାବୁଦାନାରେ ବରା ବନାଇବା ପାଇଁ ମୁଁ ଏଇଠି ପ୍ରଥମେ ଗୋଟେ କପ୍ ସାବୁକୁ ଭଲ ଭାବରେ ଧୋଇ ନେଉଛି ପାଣି ଦେଇକି। ପାଣିରେ ଆମେ ତାକୁ 2-3 ଥର 4 ଥର ମଧ୍ୟ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଆଉ ଧୋଇଲା ପରେ ଆମେ ତାଦେହରେ ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ଛାଡ଼ିଦେବା ଭଲ ଭାବରେ ବତୁରିବା ପାଇଁ। ପାଖାପାଖି 2 ଘଣ୍ଟା ରଖିଦେଲେ ସାବୁଟା ଭଲ ଭାବରେ ବତୁରିଯିବ। ଏବେ ଦେଖନ୍ତୁ ସାବୁକୁ ଭଲ ଭାବେ ଧୋଇକି ମୁଁ ଛାଡ଼ିଦେଲି, କିଛି ସମୟ ତାକୁ ବତୁରିବାକୁ ଛାଡ଼ିଦେଲି। ତା ଭିତରେ ଆମେ 2ଟା ଆଳୁ ସିଝେଇ ନେବା। ମୁଁ ଏଠି 2ଟା ମିଡ଼ିୟମ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଆ ଭିତରେ 2 ଘଣ୍ଟା ହୋଇଗଲାଣି, ଦେଖନ୍ତୁ ଆମର ଶାଗୁଟା ପୁରା ବତୁରି ଗଲାଣି ଭଲ ଭାବରେ। ଆଙ୍ଗୁଠିରେ ପ୍ରେସ୍ କରିବା ଦ୍ୱାରା ପୁରା ମିଳେଇ ଯାଉଛି। ଏବେ ଆମେ ତାକୁ ପାଣିରୁ ଭଲ ଭାବରେ ଛାଣିକି ପୁରା ଡ୍ରାଏ କରିନେବା। ଏଇଠି ଦେଖନ୍ତୁ ମୁଁ ପୁରା ତାକୁ ଡ୍ରାଏ କରିନେଲି ପାଣିରୁ ଭଲ ଭାବରେ ଛାଣିକି, ଯାହାଦ୍ୱାରା କି ଆମକୁ ବରା ବନାଇବାକୁ ବହୁତ ସହଜ ହେବ। ଏବେ ଦେଖନ୍ତୁ ଶାଗକୁ ମୁଁ ପ୍ରେସ୍ କରି ଦେଖୁଛି କେତେ ବଢ଼ିଆ ଭାବରେ ମିଳେଇ ଯାଉଛି। ତାପରେ ଆମେ ସିଝେଇ ରଖିଥିବା ଆଳୁକୁ ଗ୍ରାଇଣ୍ଡିଂ କରିକି ହେଉ କିମ୍ବା ସ୍ଲାଇସିଂ କରିକି ହେଉ କିମ୍ବା ଚକଟିକି ହେଉ ଆମେ ସାବୁ ସହିତ ମିଶେଇ ନେବା। ମୁଁ ଏଠି ସ୍ଲାଇସିଂ କରିକି ସାବୁ ସହିତ ମିଶେଇ ନେଉଛି। ସାବୁର ପରିମାଣ ଅନୁଯାୟୀ ଆମେ ଆଳୁ ନେବା। ବହୁତ ହି ସହଜ ରେସିପି, ଆପଣ ଚାହିଁଲେ ଘରେ ଖୁବ୍ କମ୍ ସମୟରେ ବନେଇ ପାରିବେ। ଯଦି ଆପଣ ଆଗରୁ କେବେ ଏମିତି ରେସିପି ଟ୍ରାଏ କରିନାହାନ୍ତି, ପ୍ଲିଜ୍ ଆଜି ଟ୍ରାଏ କରନ୍ତୁ। ଆଶା କରେ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଲା ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ଆଜି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼୍ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। 2ଟାଙ୍କ ଆଳୁକୁ ଭଲ ଭାବେ ସ୍ଲାଇସିଂ କରି ଆମେ ଆଧିରେ ମିଶାଇ ଦେବା। ଯେକୌଣସି ବ୍ରତ ଉପାସ ସମୟରେ ଆପଣ ଏମିତି ରେସିପି ବନେଇକି ଘରେ ଖାଇପାରିବେ। ବିନା ପିଆଜ ରସୁଣରେ ଯେହେତୁ ଆମେ ବନାଉଛେ, ତେଣୁ ସବୁ ଓଷା ବ୍ରତରେ ଆମେ ଏମିତି ଖାଇପାରିବା। ଆଉ ସାବୁର ଯେକୌଣସି ରେସିପି ସ୍ୱାସ୍ଥ୍ୟପ୍ରଦ ରହିବ, ତା ଛଡ଼ା ଟେଷ୍ଟି ମଧ୍ୟ ରହିବ। ଏବେ ଦେଖନ୍ତୁ ଆଳୁ ଆମର ଭଲ ଭାବେ ସ୍ଲାଇସିଂ ହୋଇକି ସାବୁ ସହିତ ମିଶିଗଲା। ଏବେ ଆମେ ତା ଦେହରେ ଅଲଗା ସବୁ ଜିନିଷ ଗୁଡ଼ିକ ଆଡ଼୍ କରିବା, ଯେମିତିକି ମୁଁ ଏଇଠି କଞ୍ଚା ଲଙ୍କା ରଖିଛି, ଭୃଷଙ୍ଗ ପତ୍ର ରଖିଛି, ଗୋଟେ ଜିରା ରଖିଛି। ଏସବୁକୁ ଆମେ ତା ଦେହରେ ଗୋଟେ ଗୋଟେ କରିକି ଆଡ଼୍ କରିଦେବା। ମୁଁ ପ୍ରଥମେ ଗୋଟେ ଛୋଟ ଚାମଚ ଲୁଣ ନେଇଯାଉଛି, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ତାପରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିଦେଉଛି, ଆପଣ ଚାହିଁଲେ ଆ ଜାଗାରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ, କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭର ବହୁତ ବଢ଼ିଆ ରହିବ। ତାପରେ ମୁଁ ଏଇଠି ଗୋଟା ଜିରା 2 ଛୋଟ ଚାମଚ ନେଇଯାଉଛି, ଜିରାର ଫ୍ଲେଭର ବହୁତ ବଢ଼ିଆ ରହିବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ରହିବ। ତା ଛଡ଼ା ଆପଣ ଯଦି ଚାହୁଁଛନ୍ତି ଜିରାକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ ଭାଜିକି। ତାପରେ ମୁଁ ଏଠି କିଛି ଭୃଷଙ୍ଗ ପତ୍ରକୁ ଏମିତି ଭଲ ଭାବରେ ଧୋଇକି କାଟିକି ନେଇଯାଉଛି, ଆପଣ ଚାହିଁଲେ ଏଠି ପୁଦିନା ପତ୍ର କିମ୍ବା ଧନିଆ ପତ୍ର ମଧ୍ୟ ନେଇପାରିବେ। ତାପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର ନେଉଛି, ଯେଉଁଟାକି ବରାକୁ ଗୋଟେ ବଢ଼ିଆ ଟେଷ୍ଟ ଦେବ। ତାପରେ ଏଠି ମୁଁ କିଛି ଖାଇବା ସୋଡ଼ା ନେଉଛି, ଯେଉଁଟାକି ବରାକୁ ପୁରା ଫ୍ଲଫି ବନେଇବ ଆଉ ନରମ ବନେଇବ। ତାପରେ ଦେଖନ୍ତୁ ମୁଁ ଏଇଠି କିଛି ବାଦାମକୁ ପାଖାପାଖି 100-150 ଗ୍ରାମ ବାଦାମକୁ ମୁଁ ଏଠି ଗ୍ରାଇଣ୍ଡିଂ କରିକି ନେଇଯାଉଛି, ଯେଉଁଟାକି ପୁରା ହେଲ୍ଦି ରହିବ, ତା ଛଡ଼ା ବାସ୍ନା ବହୁତ ବଢ଼ିଆ ରହିବ। ସବୁକୁ ନେଲା ପରେ ଆମେ ଭଲ ଭାବରେ ମିଶାଇ ଦେବା। ବିଲକୁଲ ବି ଆଧିରେ ପାଣି ଆଡ଼୍ କରିବେନି, ସେମିତି ଶୁଖିଲା ଥିବା ଅବସ୍ଥାରେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ନେଉଛି, ଯେଉଁଟା ପୁରା ବଢ଼ିଆ କଲର୍ ଦେବ, ତା ଛଡ଼ା ରାଗ ମଧ୍ୟ ହେବ। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏଇଠି ସବୁ ଭଲ ଭାବରେ ମିଶିଗଲା। ତାପରେ ମୁଁ ଏଇଠି ଆମ୍ବ କଷା ଅଦା
ପାଖାପାଖି 2 ଇଞ୍ଚ ହେବ, ତାକୁ ଛେଚିକି ଆଡ଼୍ କରିଦେଉଛି, ଯାହାର ଫ୍ଲେଭର ବହୁତ ବଢ଼ିଆ ଦେବ। ଆପଣ ଚାହିଁଲେ ଏଠି ନର୍ମାଲ ଅଦା ମଧ୍ୟ ନେଇପାରିବେ। ଏସବୁ ପୁରାପୁରି ରେଡ଼ି ହୋଇଗଲାଣି। ଆମେ ଏବେ ଗ୍ୟାସରେ କଡ଼େଇ ବସେଇକି ତେଲ ନେଇଯିବା। ମୁଁ ଏଠି କଡ଼େଇ ବସେଇକି ତେଲ ଗରମ କରିନେଉଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲକୁ ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଗରମ କରିନେବା, ଆଉ ତେଲ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରା ଛାଣିବା। ଏବେ ଆମେ ତେଲ ଗରମ ହେଲା ପରେ ବରାକୁ ରେଡ଼ି କରିନେବା। ଏମିତି ହାତରେ ତାକୁ ହାତରେ ଟିକିଏ ପାଣି କିମ୍ବା ତେଲ ମାରିକି ପ୍ରଥମେ ଆମେ ଆକୁ ଏମିତି ବଲ୍ ବନେଇ ନେବା। ତାପରେ ଦେଖନ୍ତୁ ମୁଁ କେଉଁ ପ୍ରସେସ୍ରେ ଆକୁ ଭଲ ଭାବରେ ପ୍ରେସ୍ କରିକି ତା ମଝି ପୋର୍ସନ୍କୁ ଟିକିଏ ଆଙ୍ଗୁଠି ଦ୍ୱାରା ଏମିତି ଗୋଟେ ହୋଲ୍ ବନେଇ ନେଉଛି, ଯଦ୍ୱାରା ବରାଟା ଚାରିପଟ ସାଇଡ଼୍ରୁ ଭଲ ଭାବରେ ହେବ, କ୍ରିସ୍ପି ହୋଇକି ବନିବ। ଏଇ ଦେଖନ୍ତୁ ମୁଁ ବରା ସବୁ ଛାଣିନେଲି, ଆଉ ଏକାଥରେ ଆମେ ଯେତେ ବରା ଛାଣିପାରିବା ସେତିକି ନେଇପାରିବା। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ବରାକୁ ଛାଣିନେବା। ଆଉ ବରା ଛାଣିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବା, ଆଉ ତା'ର ବୋଥ୍ ସାଇଡ଼୍କୁ ଏପଟ ସେପଟ କରିକି ଛାଣିବା, ଯେମିତି ହାଲକା ଲାଲ୍ କଲର୍ ହେବ ବରା। ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଉଛି ବରାର, ପୁରା କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ ବରା କେତେ ବଢ଼ିଆ ଦେଖାଯାଉଛି, ଏବେ ଆମେ ଆକୁ ଗରମ ଗରମ ଖାଇପାରିବା। ରହୁଛି, ଜୟ ଜଗନ୍ନାଥ।